ସୁପ୍ରଭାତ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ତ? ଆମେ ଓଡ଼ିଆ ବର୍ଣ୍ଣ ଶିଖିଥିଲେ। ଓଡ଼ିଆ ବର୍ଣ୍ଣ କେତୋଟି? ଓଡ଼ିଆ ବର୍ଣ୍ଣ 50ଟି। ଓଡ଼ିଆ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ସ୍ୱରବର୍ଣ୍ଣ, ଦୁଇରେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ 11ଟି। ଅରୁ ଔ ଯାଏଁ ଆମେ ସ୍ୱରବର୍ଣ୍ଣ ବୋଲି କହନ୍ତି। ସେହିପରି ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ 39ଟି। କରୁ ଚନ୍ଦ୍ରବିନ୍ଦୁ ଯାଏଁ ବ୍ୟଞ୍ଜନ ବର୍ଣ୍ଣ। ଆମେ ଅକ୍ଷର ଶିଖିଛନ୍ତି, ସ୍ୱରବର୍ଣ୍ଣ ଲେଖିଛନ୍ତି, ସ୍ୱରବର୍ଣ୍ଣର ଅକ୍ଷର ଗୁଡ଼ିକୁ ମଧ୍ୟ ଜାଣିଛନ୍ତି। ତ ସ୍ୱରବର୍ଣ୍ଣ କ'ଣ କ'ଣ? ଅ, ଆ, ହର୍ସ୍ୱ ଇ, ଦୀର୍ଘ ଇ, ହର୍ସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଓ। ଏଇ 11ଟି ବର୍ଣ୍ଣ ହେଉଛି ସ୍ୱରବର୍ଣ୍ଣ। ଆମେ ଏଇ ବର୍ଣ୍ଣକୁ ନେଇକି ଆଜି କିଛି ଅବନା ଶବ୍ଦ ଗଠନ କରିବା। ଅବନା ଶବ୍ଦ ମାନେ ଯେଉଁ ଶବ୍ଦରେ କୌଣସି ମାତ୍ରା କିମ୍ବା ଫଳା ଲାଗିନଥିବ। ଚାଲ ଆମେ ଆରମ୍ଭ କରିବା। ଅରେ ଅରଟ। ଅରଟ ମାନେ ଏଇଠି ଦେଖ ଚିତ୍ର। ଅରଟରେ କ'ଣ ହୁଏ? ସୂତା ବୁଣା ହୁଏ, ହେଲା? ଅରେ ଅଜଗର ବି ହବ, ଅରେ ଅଖ ହବ। ତାପରେ ଆ, ଆରେ ଆତ, ହେଲା? ଆତ ଯେଉଁଟା ଆମେ ଖାଆନ୍ତି, ମିଠା ଲାଗେ। ଫଳରେ ପଢ଼ିଥିଲେ ନା? ଫ୍ରୁଟ୍ସରେ, ଫଳରେ କ'ଣ ପଢ଼ିଥିଲେ? ଆତ କ'ଣ କୁହନ୍ତି? ଆତ, ହେଲା? ଏଇଟା ଏକ ମିଠା ଫଳ। ଆରେ ଆମ୍ବ ହବ, ଆରେ ଆଈ ହବ। ହଁ, ତାପରେ ଦେଖ ହର୍ସ୍ୱଇ। ହର୍ସ୍ୱଇରେ ଅଛି ଇଭ। କ'ଣ ଅଛି? ଇଭ। ଇଭ ମାନେ କ'ଣ? ହାତୀ, ହେଲା? ତାପରେ ଦେଖ ଦୀର୍ଘ ଇ। ଦୀର୍ଘ ଇରେ କ'ଣ ଅଛି? ଇଗଲ। ଇଗଲ କ'ଣ ହୁଏ? ଆକାଶରେ ଉଡ଼େ। ଦୀର୍ଘ ଇ ଦେଖ। ତାପରେ ହର୍ସ୍ୱ ଉ। ହର୍ସ୍ୱ ଉରେ କ'ଣ ଅଛି? ଉପବନ। କହିଥିଲି, ଉପବନ ମାନେ କ'ଣ? ବଗିଚା। ତାପରେ ଦେଖ ଦୀର୍ଘ ଉ। ଦୀର୍ଘ ଉରେ କ'ଣ ଅଛି? ଉଖଳ, ହେଲା? ଦୀର୍ଘ ଉରେ ଅଛି ଉଖଳ। ଉଖଳରେ କ'ଣ? ଯେଉଁ ହେମଦସ୍ତା ଯେଉଁଟା ଆମେ କହନ୍ତି। ଉନ ବି ହବ, ଉର ବି ହବ, ଏଗୁଡ଼ା ସବୁ ଦୀର୍ଘ ଉରେ। ତାପରେ ଦେଖ ରୁ, ହେଲା? କ'ଣ ଅଛି? ରୁ। ରୁରେ କ'ଣ ଅଛି? ଋଣ। ଋଣ ମାନେ କ'ଣ? କାହାଠାରୁ ଆମେ ଧାର ଆଣିବା କିମ୍ବା କରଜ ଆଣିବା, ଋଣ କରିକି ଆଣିବା। ରୁରେ ଋଷି ହବ, ରୁରେ ରୁକ୍ଷ ବି ହେବ। ତାପରେ ଦେଖ ଏ। ଏରେ କ'ଣ? ଏକ। ଏକ, ଆମେ ଯେଉଁ ଏକ ପଢ଼ୁଛନ୍ତି, ଏକ, ଏକକ, ହେଲା? ତାପରେ ଦେଖ ଐ। ଏ ଐ। ଐରେ କ'ଣ ହବ? ଐର। କ'ଣ ହବ? ଐର। ଐର ମାନେ ରାଜା। ଐର ମାନେ ରାଜା। ତାପରେ ଦେଖ ଓ। କ'ଣ ଅଛି? ଓ। ଓରେ ଓଠ। ଓଠ, ଓଠ ହବ, ଓଟ ବି ହବ। ତାପରେ ଦେଖ ଔରେ ଔଷଧ। କ'ଣ ଅଛି? ଔରେ ଔଷଧ। ଔରେ ଔରତ ବି ହେବ, ହେଲା? ଏହିସବୁ ସ୍ୱରବର୍ଣ୍ଣର ବିଭିନ୍ନ ଆମେ ଅବନା ଶବ୍ଦ ଗଠନ କରିଲେ। ଏହିସବୁ ଅବନା ଶବ୍ଦକୁ ତମେ ଭଲ ଭାବରେ ପଢ଼ିବ ଆଉ ତମ ଖାତାରେ ଲେଖିବ। ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ ପାଠ ପଢ଼ିବା। ଧନ୍ୟବାଦ।